एबे संपूर्ण खबर खोर्धा जिला तापंगरे थिबा एक क्रसो निकटरे बुधवार जने भिन्नक्षम युवती को बलात्कार करा जायथिबा अभिजोग होईछि। पीड़िता भिन्नक्षम युवती जनक क्रसर रे काम करंती। आज काम करथवा समय रे जने युवक तांके उठाई नै क्रसर निकटस्थ एक स्थान रे बलात्कार करथिला। आउ एनै पीड़िता खोर्धा थाना रे एतला देबा परे पुलिस घटनास्थल रे पहुंचि अभिजुक्त युवक को गिरफ्त करिछि। ସେତିକି ଭିତରେ ଗୋଟାଏ ଦିନ ମଙ୍ଗଳବାର 9 ତାରିଖ ଦିନ ମୁଁ ଦୋକାନକୁ ଯିବା ଅବସ୍ଥାରେ ମୋ ପିଲାକୁ ଆସିକି ତାର ଦୁଷ୍ଟାଙ୍ଗ ସ୍ୱର ଯୋଗ ସବୁ ଚିପା ଚିପି କରିକି ତାକୁ କୋଉ କ୍ରସରେ ଆପଣ କାମ କରୁଥିଲେ? ସଞ୍ଜୟ ଲକ୍ଷ୍ମୀ ଦାବି କ'ଣ କରୁଛ ବର୍ତ୍ତମାନ? ବର୍ତ୍ତମାନ ମୋ ପିଲାର ସମ୍ପୂର୍ଣ୍ଣ ମୋ ପିଲାର କ୍ଷତିପୂରଣ ଜଣେ ଭିନ୍ନକ୍ଷମ ଯୁବତୀ ବୟସ ପ୍ରାୟ 22-23 ବର୍ଷ ହେବ, ତାକୁ ଅସଦାଚରଣ ହୋଇଛି ବୋଲି ଅଭିଯୋଗ କରାଯାଇଛି। ଏ ସଂକ୍ରାନ୍ତରେ ଆମର ତଦନ୍ତ ଚାଲୁ ରହିଛି ଏବଂ ଅଭିଯୁକ୍ତକୁ ଆମେ ଅଟକ ରଖି ଏହାର ତନାଘନା।